ହ୍ୟାଲୋ, କିଏ? ପ୍ରଶାନ୍ତ ବାବୁ? ନାଇଁ ନାଇଁ ପଲା ବାବୁ, ମୁଁ ଆଜି ଯାଇପାରିବିନି, ମୁଁ ପହର ଦିନ ଯିବି। ନାଇଁ, ମୁଁ ଆଜି ଘର ଛାଡ଼ିକି ଯାଇପାରିବିନି। ନାଇଁ, ମୁଁ ଘର ଛାଡ଼ିକି ଯିବା ମାତ୍ରେ ମୋ ଘରେ ଆସିକି କଟାସ ପଶୁଛି, ତା'ମାନେ ସେ କେଳା ଆସିକି ପଶୁଛି। ମୁଁ ବର୍ତ୍ତମାନ ଭାନୁର ଚୌକିଦାର ଡ୍ୟୁଟିକୁ, ମୁଁ ତାକୁ ଜଗୁଛି ପରା, ମୁଁ ଘର ଛାଡ଼ିକି ଯାଇପାରିବିନି। କାଇଁ, ମୁଁ କୁଆଡ଼େ କୁଆଡ଼େ ପଳେଇ ଯାଉଛି ନା କ'ଣ? ହେଇଠି ଅନେଇଲ, ତମେ ତମ କାମରେ ଯାଅ, ମୁଁ କବାଟ ବନ୍ଦ କରି ଭିତରେ ଆସି କୁଆଡ଼େ ବି ଯିବିନି। ମୁଁ ଜାଣିଛି, କ'ଣ ଜାଣିଛି? ମୁଁ ଘର ଛାଡ଼ିକି ଚାଲିଲେ ବି ସେ କେଳା ଆସି କବାଟ ଠକ ଠକ କରିବ, ତମେ କବାଟ ଖୋଲିଦେ ଘର ଭିତରେ କେଳି କରିବ, ତମ ଗୁଣ ମତେ ଅଛେ ବା ନାଇଁ। ଆଚ୍ଛା ଭାନୁ, ତମେ ଗୋଟେ କଥା ପଚାରିବି, ତମେ ସତ କହିବ? ତମ ଜନ୍ମ ଆଗରୁ ତମ ମାଙ୍କର କୌଣସି କେଳାଙ୍କ ସହିତ କିଛି ସମ୍ପର୍କ ଥିଲା କି? ଜାଣିନ, ତମେ କୋଉ କମ୍ପାନୀର ପ୍ରଡକ୍ଟ ସେ କଥା ନିଜେ ଜାଣିନ? ନା, ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି। କ'ଣ ଜାଣିଛ? ତମ ଜନ୍ମ ଆଗରୁ ତମ ମାଙ୍କ ସହିତ ଗୋଟେ କେଳାଙ୍କର ଗୁପ୍ତ ସମ୍ପର୍କ ଥିଲା, ଯାହାଫଳରେ ତମେ ଜନ୍ମ ହେଇଛ। ତା ନହେଲେ ସେ କେଳା ମୋ ଘରକୁ ଥରେ ମାତ୍ର ଭୋଜନ କରିବାକୁ ଆସିଲା, ତା ପ୍ରେମରେ ତମେ ଫସିଗଲ। ଆମ ରୋଡ ଉପରେ ଗୋଟେ ସୁନା ବୁଝି ଟ୍ରକ୍ ନଉଟି ପଡିଛି, ସୁନା ବୁଝି ଟ୍ରକ୍ ନଉଟି ପଡିଛି। ଲୋକ ସବୁ ସୁନା ବୋହି ନଉଛନ୍ତି, ମୁଁ କିଛି ନେଇକି ରଖିଦେଇଛି, ତମେ ଯାହା କିଛି ନେଇ ଆସ, ଯାଅ ଶୀଘ୍ର ଯାଅ। ତୁ ଅଖା ନେଇକି ଆସ, ଡେରି କଲୁ, ମୁଁ ଯାଉଛି ମୋ ଲୁଙ୍ଗିରେ ପୁରେଇ କିଛି ଲୁଙ୍ଗ ଭାଙ୍ଗି ଦୌଡ଼ି ସବୁ ଦାବ ପୁରେଇ ପାରିକି ନେଇ ଆସିବ। ବାବୁ ରୋଡ ଉପରେ ସରି ଯାଇଛି, ରୋଡ ତରଫ ଯୋଉ ବର ଗଛ ଅଛି, ସେ ବର ଗଛ ପୁତା ଭିତରେ ପଡିଛି, ତାରି ପଶିଯିବ, କାଢି ଆଣିବ। ମାନ ମୁଁ ତମଟି ଶୁଖିଯାଉଛି, କେତେ ପରିଶ୍ରମ କରୁଛି ତମର ଜାଣିପାରୁଛ ନା? ବିଶ୍ୱାସ କରନ, 3 ଘଣ୍ଟା ହେଲା ତମ ବାଡ଼ି ପଛପଟରେ ମୁଁ ଠିଆ ହେଇଛି, ଏ ଶଳା ଫୁଡ଼ା ଯାଉନି ନା, ମୁଁ ଆଇପାରୁନି। ବିଶ୍ୱାସ କରନି, ବାଧ୍ୟ ହେଇକି ସେଇଠୁ କହିଲି ଯେ ସୁନା ବୁଝି ଟ୍ରକ୍ ନଉଟି ପଡ଼ିଛି, ଭୁଡ଼ା ଗଲା, ମୁଁ ଆଇଲି। ଏ ବାନୁ, କ'ଣ ହେଇଛି ମୋର? କ'ଣ ହେଉଛି ମୁଁ ଜାଣିପାରୁନି, କହୁନ ମୋତେ। ଏକ ଲାଗୁଛି, କରିଦିଅ, ଚେନ୍ ଖୋଲିବାକୁ ମନେ ପଡ଼ୁନି, ସେ ପେଣ୍ଟରେ ପେଣ୍ଟରେ ହେଇଯାଉଛି, ଜଣକୁ ଯାଇଥିଲା ହେଉଛି, ଗୋଟେ ଜାଗାରେ କଣ୍ଡୁ ହେଉଛି, ମୁଁ ଆଉ ଗୋଟେ ଜାଗାରେ କଣ୍ଡୁ ହେଉଛି। ମୁଁ ଭାବୁଛି କଣ୍ଡୁଟା ମେଣ୍ଟୁନି କାହିଁକି, ମୁଁ ଜାଣିପାରୁନି କ'ଣ ହେଉଛି। କାଲି ରାତିରେ ତମକୁ ସପନ ଦେଖିଲି, ବାନ ବିଶ୍ୱାସ କରିନି, ତମେ ସେମିତି ନାର୍ଯ୍ୟ କରନି, ମୋତେ ବିଶ୍ୱାସ କର ମୋ କଥା। ମୁଁ କାଲି ତମକୁ ସପନ ଦେଖିଲି, ତମେ ଏଇ ବେଶରେ ଯାଇଛ, ମୋତେ ଡାକିଛ, ମୁଁ ଟିକେ ଆସିଛି, ଆମ ବାଡ଼ି ପଛପଟରେ 2 ଜଣ ବସିଛନ୍ତି, ଯାହା ହେବା କଥା ହେଇଛନ୍ତି। ଯେତେବେଳେ ସକାଳ ହେଲା, କାହା କାହା କଲା ଦେଖିଲା, ସେଇଟା ତମେ ନୁହଁ, ଚାକୁଣ୍ଡା ଗଛଟା, ସେ ଚାକୁଣ୍ଡା ଗଛକୁ ଚୁମା ଦେଇକି ମୁଁ ଓଟ କଣି ଦେଖୁ ଦେଖୁନି ସେମିତି ହେଇଛି। ଭାନୁ, କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଇଲେକ୍ଟ୍ରି ଖୁଣ୍ଟି କୁଣ୍ଡେଇ ପକେଇବି, ତାକୁ ନିଦ ହଉନି, ଆଖି ମେଲା କରି ରହିଛି, ଡାକ୍ତର କହିଛି ସେ ଶୋଇବା ଦରକାର, ତେଣୁ ତା ବାପା ଡିକ୍ଲାର କରିଛି ତା ପୁଅକୁ ଯେ ଶୋଇଦବ ତାକୁ ସେ 5 ଲକ୍ଷ ଟଙ୍କା ଦବ, ତମେ ଯାଉନ ଶୋଇଦବ, 5 ଲକ୍ଷ ପାଇଯିବ। ହ୍ୟାଲୋ, କିଏ? ପ୍ରଶାନ୍ତ ବାବୁ? ନାଇଁ ନାଇଁ ପଲା ବାବୁ, ମୁଁ ଆଜି ଯାଇପାରିବିନି, ମୁଁ ପହର ଦିନ ଯିବି। ନାଇଁ, ମୁଁ ଆଜି ଘର ଛାଡ଼ିକି ଯାଇପାରିବିନି। ନାଇଁ, ମୁଁ ଘର ଛାଡ଼ିକି ଯିବା ମାତ୍ରେ ମୋ ଘରେ ଆସିକି କଟାସ ପଶୁଛି, ତା'ମାନେ ସେ କେଳା ଆସିକି ପଶୁଛି। ମୁଁ ବର୍ତ୍ତମାନ ଭାନୁର ଚୌକିଦାର ଡ୍ୟୁଟିକୁ, ମୁଁ ତାକୁ ଜଗୁଛି ପରା, ମୁଁ ଘର ଛାଡ଼ିକି ଯାଇପାରିବିନି। କାଇଁ, ମୁଁ କୁଆଡ଼େ କୁଆଡ଼େ ପଳେଇ ଯାଉଛି ନା କ'ଣ? ହେଇଠି ଅନେଇଲ, ତମେ ତମ କାମରେ ଯାଅ, ମୁଁ କବାଟ ବନ୍ଦ କରି ଭିତରେ ଆସି କୁଆଡ଼େ ବି ଯିବିନି। ମୁଁ ଜାଣିଛି, ମୁଁ ଘର ଛାଡ଼ିକି ଚାଲିଲେ ବି ସେ କେଳା ଆସି କବାଟ ଠକ ଠକ କରିବ, ତମେ କବାଟ ଖୋଲିଦେ ଘର ଭିତରେ କେଳି କରିବ, ତମ ଗୁଣ ମତେ ଅଛେ ବା ନାଇଁ। ଆଚ୍ଛା ଭାନୁ, ତମେ ଗୋଟେ କଥା ପଚାରିବି, ତମେ ସତ କହିବ? ତମ ଜନ୍ମ ଆଗରୁ ତମ ମାଙ୍କର କୌଣସି କେଳାଙ୍କ ସହିତ କିଛି ସମ୍ପର୍କ ଥିଲା କି? ଜାଣିନ, ତମେ କୋଉ କମ୍ପାନୀର ପ୍ରଡକ୍ଟ ସେ କଥା ନିଜେ ଜାଣିନ? ନା, ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି। କ'ଣ ଜାଣିଛ? ତମ ଜନ୍ମ ଆଗରୁ ତମ ମାଙ୍କ ସହିତ ଗୋଟେ କେଳାଙ୍କର ଗୁପ୍ତ ସମ୍ପର୍କ ଥିଲା, ଯାହାଫଳରେ
ତମେ ଜନ୍ମ ହେଇଛି। ତା ନହେଲେ ସେ କେଳା ମୋ ଘରକୁ ଥରେ ମାତ୍ର ଭୋଜନ କରିବାକୁ ଆସିଲା, ତା ପ୍ରେମରେ ତମେ ଫସିଗଲ। ଏଇଟା ନେଲ ସେମିତିଆ କଥାବାର୍ତ୍ତା କରିବନି କହିଦଉଛି। ତାହେଲେ କଣ କରିବୁ, କେଳା ରକ୍ତ ତୋ ଦେହରେ ଅଛି। ଆରେ ବାବା, ସେ କେତେବେଳେ ପାଖରେ ସେତେ ଯେମିତି ପଶି ଅଛନ୍ତି, ସେଇଥିରେ କଣ ତାଙ୍କ ପ୍ରେମରେ ଫସିଗଲି? ଛାଡ଼ ସେ କଥା। ଏଇ ଅନେଇଲ, ମୋ ଧନଟା ପରା, ମୋ ସୁନାଟା ପରା, ମୋ ବଙ୍କାଟା ପରା, ମୋ କଣାଟା ପରା, ମୋ କୁଜାଟା ପରା, ତମେ ତମ କାମ ନିଛ, ମୁଁ କବାଟ ବନ୍ଦ କରି ଭିତରେ ସେ କୁଆଡ଼େ ବି ଯିବି। ମୁଁ ତମ ବାରମ୍ବାର ମନା କଲା ପରେ ମୋତେ ଧନ ହେଲ, କଣା ହେଲେ, କୁଜାଲ କହିକି କାହିଁ ପେଲିକି ବିଦା କରୁଛି, ମୁଁ କିଛି ବୁଝିପାରୁନି। ମୁଁ କିଛି ନେଇକି ରଖିଦେଇଛି, ତମେ ଯାହା କିଛି ନେଇ ଆସ, ଡେରି କଲୁ, ମୁଁ ଯାଉଛି ମୋ ଲୁଙ୍ଗିରେ ପୁରେଇ କିଛି ବାନୋ। ମୋ ତଟି ଶୁଖିଯାଉଛି, କେତେ ପରିଶ୍ରମ କରୁଛି ତମର ଜାଣିପାରୁଛ ନା? ବିଶ୍ୱାସ କରୁନ, 3 ଘଣ୍ଟା ହେଲା ତମ ବାଡ଼ି ପଛ ପଟରେ ମୁଁ ଠିଆ ହେଇଛି, ଏ ଶଳା ଫୁଡ଼ା ଯାଉନି ନା, ମୁଁ ଆଇପାରୁନି। ବିଶ୍ୱାସ କରୁନି, ବାଧ୍ୟ ହେଇକି ସେଇଠୁ କହିଲି ଯେ ସୁନା ବୁଝି ଟ୍ରକ ନୋଟି ପଡ଼ିଛି, ବୁଢ଼ା ଗଲା, ମୁଁ ଆଇଲି। ଏ ବାନୁ କ'ଣ ହେଇଛି, ମୋର କ'ଣ ହେଉଛି ମୁଁ ଜାଣିପାରୁନି, କହୁନ ମୋତେ। ଏକ ଲାଗୁଛି କରିଦିଅ, ଚେନ୍ ଖୋଲିବାକୁ ମନେ ପଡ଼ୁନି, ସେ ପେଣ୍ଟରେ ହେଇଯାଉଛି, ଜଣକୁ ଜାଣିଦ୍ୱାରା ହେଉଛି, ଗୋଟେ ଜାଗାରେ କଣ୍ଡୁ ହେଉଛି, ମୁଁ ଆଉ ଗୋଟେ ଜାଗାରେ କଣ୍ଡୁ ହେଉଛି। ମୁଁ ଭାବୁଛି କଣ୍ଡୁଟା ମେଣ୍ଟୁନି କାହିଁକି, ମୁଁ ଜାଣିପାରୁନି କ'ଣ ହେଉଛି। କାଲି ରାତିରେ ତମକୁ ସପନ ଦେଖିଲି ବାନ, ବିଶ୍ୱାସ କରିନି, ତମେ ସେମିତି ନାର୍ଯ୍ୟ କରନି, ମୋତେ ବିଶ୍ୱାସ କର ମୋ କଥା। ମୁଁ କାଲି ତମକୁ ସପନ ଦେଖିଲି, ତମେ ଏଇ ବେଶରେ ଯାଇଛ, ମୋତେ ଡାକିଛ, ମୁଁ ଟିକେ ଆସିଛି, ଆମ ବାଡ଼ି ପଛପଟରେ 2 ଜଣ ବସିଛନ୍ତି, ଯାହା ହେବା କଥା ହେଇଛନ୍ତି, ଯେତେବେଳେ ସକାଳୁ ହେଲା କାହାକୁ କାହା କଲା, ଦେଖିଲା ବେଳକୁ ସେଇଟା ତମେ ନୁହଁ, ଚାକୁଣ୍ଡା ଗଛଟା, ସେ ଚାକୁଣ୍ଡା ଗଛକୁ ଚୁମା ଦେଇକି ମୋ ଓଟ କଣି ଦେଖୁ ଦେଖୁନି ସେମିତି ହେଇଛି। ମାନ କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଡେଇ ପକେଇବି, ତାକୁ ନିଦ ହଉନି, ଆଖି ମେଲା କରି ରହିଛି, ଡାକ୍ତର କହିଛି ସେ ଶୋଇବା ଦରକାର, ତେଣୁ ତା ବାପା ଡିକ୍ଲାର କରିଛି ତା ପୁଅକୁ ଯେ ଶୋଇଦବ ତାକୁ ସେ 5 ଲକ୍ଷ ଟଙ୍କା ଦବ, ତମେ ଯାଉନ ଶୋଇଦବ, 5 ଲକ୍ଷ ପାଇଯିବ।